ଦୁବାଇରେ ଲଟେରୀ ଜିତିଲେ ଭାରତୀୟ, ପ୍ରତି ମାସକୁ ମିଳିବ ଏତେ ଲକ୍ଷ ଟଙ୍କା। ଦୁବାଇରେ ରହୁଥିବା ଭାରତୀୟ ପ୍ରୋଜେକ୍ଟ ମ୍ୟାନେଜର ମାଗେଶ କୁମାର ନଟରାଜନ ପ୍ରଥମ ଗ୍ଲୋବାଲ ପ୍ରାଇଜ ଜିତିଛନ୍ତି। ଏହି ଲଟେରୀ ତାଙ୍କ ଭାଗ୍ୟ ବଦଳାଇ ଦେଇଛି। ଆଗାମୀ 25 ବର୍ଷ ପାଇଁ ପ୍ରତି ମାସରେ ତାଙ୍କୁ 5,60,000 ଟଙ୍କା ମିଳିବ। 49 ବର୍ଷୀୟ ନଟରାଜନ ଫାଷ୍ଟ 5 ଗ୍ରାଣ୍ଡ ପ୍ରାଇଜ ଅଫ୍ ଏମିରେଟ୍ ଡ୍ରର ବିଜେତା ହୋଇଛନ୍ତି। ତାମିଲନାଡୁର ଆମ୍ବୁରରେ ତାଙ୍କ ଘର। ନଟରାଜଙ୍କ ସଂଯୁକ୍ତ ଆରବ ଏମିରେଟ୍ର ଲକି ଡ୍ର ଜିତିଥିବା ପ୍ରଥମ ବ୍ୟକ୍ତି ହୋଇଛନ୍ତି। ଏସ୍ଏସ୍ବି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଚାଲିଛି ଆବେଦନ। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ସଶସ୍ତ୍ର ସୀମା ବଳ ଏସ୍ଏସ୍ବି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ କରିଛି। ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏ ନେଇ ଆବେଦନ ପ୍ରକ୍ରିୟା ଚାଲୁଥିବା ବେଳେ ବିଜ୍ଞପ୍ତି ପ୍ରକାଶ 30 ଦିନ ମଧ୍ୟରେ ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ବି ଅଫିସିଆଲ ୱେବସାଇଟ୍ ssb.rectt.gov.in କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପାର୍ବଣ ଋତୁରେ ଫସନ୍ତୁ ନାହିଁ ଡିଜିଟାଲ ଲୋନ ସ୍କାମରେ। ଏବେ ପାର୍ବଣ ଋତୁ ଚାଲିଛି। ସମସ୍ତେ କିଣାକିଣିରେ ବ୍ୟସ୍ତ ରହିଛନ୍ତି। ଅନେକ ଲୋକ ଏହି ଫେଷ୍ଟିଭାଲ ସେଲିବ୍ରେସନ କରିବାକୁ କେଉଁଠାରେ ଲୋନ ମିଳୁଛି ତାହା ଖୋଜୁଛନ୍ତି। ଆଜିକାଲି ଡିଜିଟାଲ ଲୋନରେ ଅନେକ ପ୍ରକାର ଠକେଇ ହେବାର ଲାଗିଛି। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନହେଲେ ଆପଣ ଝାଳବୁହା ଟଙ୍କା ନଷ୍ଟ ହୋଇଯିବ। ଡିଜିଟାଲ ଲୋନ ପାଇଁ ଯେଉଁଠାରେ ଆପଣଙ୍କୁ ବାରମ୍ବାର କଲ୍ କିମ୍ବା ମେସେଜ ଆସୁଛି, ତେବେ ସେହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। 3 ଦିନରେ ଏତେ କୋଟି ରୋଜଗାର କଲାଣି ଲିଓ। ଅକ୍ଟୋବର 19ରେ ପ୍ରେକ୍ଷାଳୟରେ ସାଉଥ ସୁପରଷ୍ଟାର ଲତିଫତି ବିଜୟ ଲିଓ ମୁକ୍ତିଲାଭ କରିଛି, ଯାହା ଦର୍ଶକଙ୍କ ଠାରୁ ଖୁବ୍ ପ୍ରଶଂସା ପାଉଛି। ସେଥିପାଇଁ ସାଉଥରେ ସବୁଠୁ ଜବରଦସ୍ତ ଓପନିଂ କରି ଫିଲ୍ମ ଅନେକ ରେକର୍ଡ ଭାଙ୍ଗିଛି। ଲିଓ 3 ଦିନରେ ପ୍ରାୟ 150 କୋଟି ଟଙ୍କା ଅତିକ୍ରମ କରିଛି। ଟ୍ରେଡ୍ ଇନ୍ଷ୍ଟ୍ରକ୍ଟର ପାଇଁ 100ରୁ ଅଧିକ ପଦବୀ ନିଯୁକ୍ତି ସୁଯୋଗ। ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ବିହାର ବୈଷୟିକ ସେବା ଆୟୋଗ ଟ୍ରେଡ୍ ନିର୍ଦ୍ଦେଶକଙ୍କ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ପ୍ରଦାନ କରିଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଅଫିସିଆଲ ୱେବସାଇଟରେ ଚାଲିଛି। ଆଗ୍ରହୀ ପ୍ରାର୍ଥୀମାନେ ୱେବସାଇଟ୍ btsc.bih.nic.in ପରିଦର୍ଶନ କରି ଆବେଦନ କରିପାରିବେ। ଏସ୍ବିଆଇ ଦେଲା ଖୁସି ଖବର। ଲକ୍ଷ ଲକ୍ଷ ଲୋକଙ୍କ ଉଠାଇଲେ ଏହାର ଫାଇଦା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ମୋବାଇଲ ହ୍ୟାଣ୍ଡହେଲ୍ଡ ଡିଭାଇସ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକଙ୍କୁ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣରୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ। ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତି ମଜବୁତ ଏବଂ ସାଧାରଣ ଲୋକଙ୍କୁ ଜରୁରୀ ବ୍ୟାଙ୍କ ସେବା ଯୋଗାଇବା। 1 ନଭେମ୍ବରରୁ ମଦ୍ୟପାନ କରିବା ହେବ ମହଙ୍ଗା। ମହାରାଷ୍ଟ୍ରର ଏସି ବାର୍, ଲାଉଞ୍ଜ ଏବଂ କାଫେଗୁଡ଼ିକ ଆରାମଦାୟକ ସୋଫା ଏବଂ ଚେୟାର ବସି ମଦ୍ୟପାନ କରିବାକୁ ଭଲ ପାଉଥିବା ଲୋକଙ୍କୁ ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ରାଜ୍ୟ ସରକାର ବର୍ତ୍ତମାନ ଏଠାରେ ମଦ୍ୟପାନ କରୁଥିବା ଲୋକଙ୍କ ଠାରୁ ଅଧିକ ଚାର୍ଜ ନେବେ। 1 ନଭେମ୍ବର 2023 ଠାରୁ ମହାରାଷ୍ଟ୍ରରେ ବାର୍, ଲାଉଞ୍ଜ ଏବଂ କାଫେରେ ଦିଆଯାଉଥିବା ମଦ୍ୟ ମୂଲ୍ୟ ବୃଦ୍ଧି ପାଇବା କାରଣ ମହାରାଷ୍ଟ୍ର ସରକାର ମୂଲ୍ୟଯୁକ୍ତ ଟିକସ ଅର୍ଥାତ୍ ଭାଟ୍ 5% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବନ୍ଧନ ବ୍ୟାଙ୍କର ତ୍ରିମାସିକ ଫଳାଫଳ। ବନ୍ଧନ ବ୍ୟାଙ୍କ ପକ୍ଷରୁ ଚଳିତ ବର୍ଷର ଦ୍ୱିତୀୟ ତ୍ରିମାସିକ ଫଳାଫଳ ନିକଟରେ ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ, 2023-24 ଆର୍ଥିକ ବର୍ଷ ଦ୍ୱିତୀୟ ତ୍ରିମାସିକ ବ୍ୟାଙ୍କ ଜମା ପୂର୍ବ ବର୍ଷର ସମାନ ତ୍ରିମାସିକ ତୁଳନାରେ 12.1% ବୃଦ୍ଧି ହୋଇଛି। ଏପରି ମୋଟ ଜମା ବର୍ତ୍ତମାନ 1.12 ଲକ୍ଷ କୋଟି ଟଙ୍କା ରହିଛି। ଚଳନ୍ତି କରେଣ୍ଟ ଓ ସଞ୍ଚୟ ଖାତା ପୁସ୍ତିକା କାଶା ମୋଟ ଜମାର 38.5% ରହିଛି। ପାର୍ବଣ ଋତୁରେ ମନ ମୋହୁଛି ହାଲୁକା ଗହଣା। ପାର୍ବଣ ଋତୁରେ ବଜାର ସମ୍ପୂର୍ଣ୍ଣ ସରଗରମ ରହିଛି। ସୁନା ଦୋକାନଗୁଡ଼ିକରେ ତାହା ପ୍ରତିଫଳନ ଦେଖିବାକୁ ମିଳିଛି। କିଣାକିଣି ଲାଗି ଗ୍ରାହକଙ୍କ ଭିଡ଼ ଲାଗୁଛି। ଚଳିତ ବର୍ଷ ପୂଜାରେ ଗ୍ରାହକଙ୍କ କିଣିବା ମାନସିକତା ସ୍ପଷ୍ଟ ଥିବା ଭଳି ମନେ ହେଉଛି। ଦୋକାନକୁ ଆସୁଥିବା ଗ୍ରାହକମାନେ ଜାଣିଛନ୍ତି ସେମାନେ କ'ଣ ଦରକାର। ଏଥର ପୂଜାରେ ହାଲୁକା ଗହଣା ଅଧିକ ବିକ୍ରି ହେଉଛି। ଜେମ୍‌ଷ୍ଟୋନ୍ ଖଚିତ ଗହଣା, ହୀରା ଗହଣାର ବିକ୍ରି ବି ଉତ୍ସାହଜନକ ରହିଛି। ପୋଷାକ ଓ ମୋବାଇଲ କିଣାରେ ଗ୍ରାହକ କରୁଛନ୍ତି ଅଧିକ ଖର୍ଚ୍ଚ। ପାର୍ବଣ ବଜାରରେ ପ୍ରବଳ ଉତ୍ସାହ। ନୂଆ ଜିନିଷ କିଣିବାକୁ ଲୋକମାନଙ୍କ ଭିତରେ ଯେଭଳି ପ୍ରତିଯୋଗିତା ଚାଲିଛି, ଏଥର ପୂଜାରେ ଭିନ୍ନତା ଦେଖିବାକୁ ମିଳିଛି। ଲୋକମାନେ ପୋଷାକପତ୍ର ଓ ମୋବାଇଲ ଫୋନ କିଣିବାକୁ ଅଧିକ ଖର୍ଚ୍ଚ କରୁଛନ୍ତି। ବଜାରରେ ଶାଢ଼ୀ ଠାରୁ ଆରମ୍ଭ କରି ଗାଡ଼ି ପର୍ଯ୍ୟନ୍ତ ସବୁ କିଛି ବିକ୍ରି ବଢ଼ିଛି।